ବଲାଙ୍ଗୀର ଆରଟିଓ ଛକ ନିକଟରେ ଥିବା ନୂଆ ବସ୍ ଟର୍ମିନାଲ ଉଦ୍ଘାଟନକୁ ପୂରିଲା ସାତ ମାସ, ତଥାପି ବସ୍ ଟର୍ମିନାଲକୁ ଗଡ଼ିଲାନି ଚକ। ଗତ ସେପ୍ଟେମ୍ବର 22 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଆସି ଏହାର ଉଦ୍ଘାଟନ କରିଥିଲେ, ହେଲେ ଚକା ଗଡ଼ୁନଥିବାରୁ ଅସନ୍ତୋଷ ବୃଦ୍ଧି ପାଇଛି। 2017 ମସିହାରେ ଏହି ନୂଆ ବସ୍ ଟର୍ମିନାଲ ପାଇଁ ରାଜ୍ୟ ସରକାର 11.65 କୋଟି ଟଙ୍କା ମଞ୍ଜୁର କରିଥିଲେ। କାମ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ତରବରିଆ ଭାବେ ହୋଇଥିଲା ଉଦ୍ଘାଟନ, କିନ୍ତୁ ରାସ୍ତା ପ୍ରଶସ୍ତିକରଣ ସହ ଟର୍ମିନାଲର ଆବଶ୍ୟକୀୟ ସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ଉପଲବ୍ଧ ନାହିଁ। ଏବେ ପ୍ରଶ୍ନ, କାହିଁକି ତରବରିଆ ଭାବେ ବସ୍ ଟର୍ମିନାଲକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ? ପଞ୍ଚାୟତ ଓ ପୌର ନିର୍ବାଚନ କାରଣ ନୁହେଁ ତ? ସେ ବସ୍ ଟର୍ମିନାଲଟା ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ଆଗରେ ରଖିକିରି ସେଇଟା କରିଦେଇଥିଲେ ହରବର ତରବରରେ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଜୁ ଜନତା ଦଳର ସବୁ କାମ କେବଳ ନିର୍ବାଚନକୁ ଆଖି ଆଗରେ ରଖିକି କରାଯାଇଥାଏ। ନବନିର୍ମିତ ବସ୍ ଟର୍ମିନାଲରେ ଯାତ୍ରୀଙ୍କ ପାଇଁ କୌଣସି ସୁବିଧା ନଥିବାରୁ ଯାତ୍ରୀ ଅସନ୍ତୋଷ ଦେଖାଦେଇଛି, କାରଣ ଟର୍ମିନାଲ ପରିସରରେ ନିର୍ମିତ ପରିସ୍ରାଗାର ଓ ଶୌଚାଳୟ ଯାତ୍ରୀଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ। ଯାତ୍ରୀଙ୍କ ସୁରକ୍ଷା ପାଇଁ ବସ୍ ଷ୍ଟାଣ୍ଡରେ ଏକ ପୋଲିସ ବିଟ୍ ହାଉସ୍ ନିର୍ମାଣ ପାଇଁ ଦାବି ହୋଇଛି, ଉଠା ଦୋକାନୀଙ୍କ ପାଇଁ ଦୋକାନ ବଜାର ସୃଷ୍ଟି କରିବାକୁ ଦାବି ହୋଇଛି। ନବୀନ ପଟ୍ଟନାୟକ ନିଜେ ଆସିକରି ତାହାକେ ଉନ୍ମୋଚନ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ଚାଲୁନି ହେବାରଟା ଗୋଟେ ନିହାତି ଭାବେ ଗୋଟେ ଦୁଃଖଦ ଘଟଣା। ଏ ହେଉଛି ବୌଦ୍ଧ ଜିଲ୍ଲାର ବସ୍ ଷ୍ଟାଣ୍ଡର ଦୃଶ୍ୟ। ବସ୍ ଷ୍ଟାଣ୍ଡରେ ନାହିଁ ଯାତ୍ରୀ ଆଶ୍ରୟସ୍ଥଳୀ, ମାତ୍ର 2-3 ଚେୟାର ପଡ଼ିଛି। ଯାତ୍ରୀମାନେ ଦୋକାନ ବାରଣ୍ଡାରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ବସ୍ ଷ୍ଟାଣ୍ଡରେ ନାହିଁ ୟୁରିନାଲ କି ପାଇଖାନା ସୁବିଧା, ଦୀର୍ଘ ଦିନ ଧରି ଡ୍ରେନ୍ ସଫା ହୋଇନାହିଁ। ଯାତ୍ରୀମାନେ ଭୋଗୁଛନ୍ତି ନାହିଁ ନଥିବା ଅସୁବିଧା। ମହିଳାମାନଙ୍କ ପାଇଁ ନାହିଁ ଆନୁଷଙ୍ଗିକ ସୁବିଧା ସୁଯୋଗ, ପାନୀୟ ଜଳ ବ୍ୟବସ୍ଥା ଥିଲେ ବି ଏବେ ତାହା ଅକାମୀ। ପବ୍ଲିକ ଯେନ୍ ବସ୍ରେ ଆସୁଛନ୍, ବସ୍ ବାଲେ ପାଣି ଟିକେ ଲାଗି ହାହାକାର ହେଇଯାଉଛନ୍, ଯାତ୍ରୀମାନେ ଆଇଲେ ଆଜ୍ଞା ରାସ୍ତାରେ ପରିସ୍ରା କରୁଛନ୍, ଆଉ କାଁ କରିବେ? ଆଉ ଏଠି ଟଏଲେଟ୍ ନାହିଁ, ଲେଡ଼ିଜ୍ମାନଙ୍କ ପାଇଁ କିଛି ନାହିଁ, ଡ୍ରେନେଜ୍ର ବ୍ୟବସ୍ଥା ନାହିଁ, ସବୁ ପ୍ରକାର ଅସୁବିଧା ଆମେ ଗତି କରୁଛୁ, ପାଣି ବି ସୁବିଧା କିଛି ନାହିଁ ଏଠି। ବସ୍ ଷ୍ଟାଣ୍ଡରେ ଜାଗା ଅଭାବରୁ ବସ୍ଗୁଡ଼ିକ ଷ୍ଟାଣ୍ଡକୁ ନ ଆସି ସିଧା ଚାଲିଯାଉଛନ୍ତି। ବୌଦ୍ଧରୁ ରାଜଧାନୀ, ସମ୍ବଲପୁର, ବଲାଙ୍ଗୀର, ଅନୁଗୁଳ, ବ୍ରହ୍ମପୁରକୁ ଯିବା ପାଇଁ ବସ୍ ଷ୍ଟାଣ୍ଡରେ ଲାଗୁଛି ଯାତ୍ରୀଙ୍କ ଲମ୍ବା ଲାଇନ୍, କିନ୍ତୁ ବସ୍ ଷ୍ଟାଣ୍ଡରେ ସେମାନଙ୍କ ପାଇଁ ନାହିଁ ସୁବିଧା। ସଫେଇ ଅଭାବରୁ ପଡ଼ି ରହୁଛି କୁଢ଼ କୁଢ଼ ମଇଳା। ନା ୟୁରିନାଲ ଭଲ ଅଛେ, 3-4 ୟୁରିନାଲ ଅଛେ, ୟୁରିନାଲ ବ୍ୟବହାର ହେଇପାରୁନି। ବଲାଙ୍ଗୀର, ବରଗଡ଼ ସିଆଡ଼େ ଗଲେ କି ଫୁଲବାଣୀ ସବୁ ଜାଗାରୁ ଆସୁଛୁ, ତାପରେ ଏଇଟା କିଛି ସୁବିଧା ନାହିଁ। ପୁରୁଣା ବସ୍ ଷ୍ଟାଣ୍ଡ ରହିଛି, ତାକୁ ଆଜି ପର୍ଯ୍ୟନ୍ତ ଠିକ୍ ଭାବେ କାର୍ଯ୍ୟ କରାଯାଉନାହିଁ। ଆଜି ପର୍ଯ୍ୟନ୍ତ ଯାତ୍ରୀମାନଙ୍କର ଟଏଲେଟ୍ ଯିବା ପାଇଁ କୌଣସି ବ୍ୟବସ୍ଥା ହେଇନାହିଁ। ଏହାରି ଭିତରେ ସବୁଠୁ ବଡ଼ ପ୍ରଶ୍ନଟି ହେଲା, ସବୁ ଜିଲ୍ଲାରେ ବସ୍ ଷ୍ଟାଣ୍ଡ ପ୍ରତିଶ୍ରୁତି କେବେ ପୂରଣ ହେବ? ବଲାଙ୍ଗୀରରୁ ଭିଡ଼ିଓ ଜର୍ନାଲିଷ୍ଟ ସୁଜିତଙ୍କ ସହ ତରୁଣ ସାହୁ, ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।